ପରିସ୍ଥିତିରେ ଘର ଭିତରକୁ ପଶି ଆସି କୋନା କଥା ଛାତିର କ୍ଷୀର ଦେଇଦେଲା। କଣଟା ମହାଭାରତ ଔଷଧ ହେଇଗଲା ମୁଁ ଟିକେ ଶୁଣେ। କଣ କହିଲୁ ଶୁଭ? ଇଏ ତ ପୁଅର ଗର୍ଭଧାରିଣୀ ମା। ହଁ ମୁଁ ଇଏ ହଉଛି ଆମ କୋନାର ଗର୍ଭଧାରିଣୀ ମା। ହାଇରେ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ସୃଷ୍ଟି କରିଦେଲୁ। ଏମିତି ଘଟଣା, এইটা এমনি কি ঘটনা যে তুমি আকাশর ছেড়ি পড়ুছ? আচ্ছা শুভেন্দু, আমার তো চুক্তি ଥିଲା পিলা জন্ম করসারা পরে তা সহিত আমি অপরিচিত রহিবা। কোন পাই সে ঘর ভিতরে পশি আসি আমার কোনাকু গিরে দউতলা। হ্যাঁ ମୁଁ ମାନୁଛି ସେଇଟା ତାର ଭୁଲ। ସେ ଭୁଲ ପାଇଁ ତମେ ତ ଅନେକ ମାଡ଼ ମାରି ସାରିଲଣି। ଆଉ ମାରୁଛ ଯଦି ମତେ ମାର, କାହିଁକିନା ତାର ସେ ଭୁଲ ପାଇଁ ଆଉ ପରୋକ୍ଷର ଦାୟୀ ହଉଛି ମୁଁ। ସେଇଦିନ କୃତଜ୍ଞତା ଜଣେଇଲା ପରେ ଯଦି ଆମର ପରିଚୟ ନ ହୋଇଥାନ୍ତା ଆଜି ସେ ଏଠିକି ଠିକଣା ଖୋଜିକି ଆସିନଥାନ୍ତା। ଆରେ ତୁ କଣ ତାକୁ ଠିକଣା ଜଣେଇବୁ? ହଁ, ତାକୁ ଠିକଣା ତୁ କଣ ଜଣେଇବୁ ବା? ସେ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା। ସେ କଥା ଏଠି ଆଲୋଚନା କରିବାଟା ଉଚିତ ନୁହେଁ। ବନ୍ଦ କରିছে। নিশ্চয় জানিবি, আহুরি জানিবি আ সহিত আমার কি সম্পর্ক আছে। ଶୁଣିବୁ ଶୁଣିବୁ ତ? ସତ କଥାଟା ଶୁଣିଲେ ସହି ପାରିବୁ ତ? এই অতচি এত দুর্বল মন ঝিও নুহে যে এই ইতর নারী তম নিজর জানি সারিবা পরে সে জড়ি পড়ি মরিଯିବ। ଇତର ବୋଲି କହନା ତାକୁ। ସେ ଇତର ନୁହେଁ ବୋହୁ, ସିଏ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ। কোন কইবে? এই সুবন্ধ প্রথম স্ত্রী? আপন ভুল কইলে না, মু ভুল চলিলে। কোটাকে কোটাকে କେହି କିଛି ଭୁଲ କଥା କହୁନାହାନ୍ତି ବୋହୁମା। କାବେରୀ ମା ଏ ଘରର ପ୍ରଥମ ବୋହୁମା। ବାବୁ ସେଠି ତାଙ୍କର ଭୁଲ ବୁଝାଇବା ପାଇଁ ତାଙ୍କୁ ଝାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ତମେ କିଛି ଠିକ କଲନି ବୋହୁମା। ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆମର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କର ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ, ଆଇନ ଅନୁସାରେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି। କେବେ ନୁହଁ। ଆଉ ଆଶା କରୁଛି ମୋ କଥା ଆପଣମାନେ ସମସ୍ତେ ବୁଝିପାରୁଥିବେ। চুক্তি খিলাফ করে চিনা চোরা, তারপরে চাকরানির চাকরি বাহানা করে ঘরକୁ ଆସିକି ପିଲାକୁ କ୍ଷୀର ଦେବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇଆ ନା ଶୁଭେନ୍ଦୁ,